ଦୀର୍ଘ 6 ଦିନ ପରେ ଅଙ୍ଗନବାଡି କେନ୍ଦ୍ରରୁ ପ୍ରଶାସନ ଖୋଲିଲା ତାଲା। ଏଥିପାଇଁ ପିଲାମାନେ ନାଚି ଉଠିଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଧଡ଼ାସାହି ପଞ୍ଚାୟତର ବେଲାଝରି ଗ୍ରାମ ଅଙ୍ଗନବାଡି କେନ୍ଦ୍ରର କର୍ମୀ ନିଯୁକ୍ତିକୁ ବିରୋଧ କରି ଗ୍ରାମବାସୀ ଗତ 13 ତାରିଖରୁ କେନ୍ଦ୍ରରେ ତାଲା ପକାଇ ଅଚଳ କରିଦେଇଥିଲେ। ମୋରଡ଼ା ଆଇସିଡିଏସ୍ର ସିଡିପିଓ ବାରମ୍ବାର ଉଦ୍ୟମ କରି ମଧ୍ୟ ତାଲା ଖୋଲିପାରି ନଥିଲେ। ତେବେ ତାଙ୍କ ଉଦ୍ୟମ ଜାରି ଥିବାରୁ ବେଲାଝରି ଗ୍ରାମରେ ଗ୍ରାମବାସୀଙ୍କୁ ନେଇ ସୋମବାର ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତହସିଲଦାର, ପୋଲିସ, ଶିଶୁ ବିକାଶ ଅଧିକାରିଣୀ, ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ କାର୍ଯ୍ୟ ସଫଳ ହୋଇଥିଲା। ଧଡ଼ାସାହି ସରପଞ୍ଚ ତିଲକା ହାଁସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅଙ୍ଗନବାଡି କେନ୍ଦ୍ରରୁ ତାଲା ଖୋଲିବା ନେଇ ଆଲୋଚନା ହୋଇଥିଲା। ଶିଶୁ, ପ୍ରସୂତି, ଗର୍ଭବତୀ, କିଶୋରୀ ବାଳିକାମାନଙ୍କ ସୁବିଧା ସହ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲା ହେବା ଜରୁରୀ ବୋଲି ଆଲୋଚନା ହୋଇଥିଲା। ତହସିଲଦାର ବିଦ୍ୟାଧର ଦଣ୍ଡପାଟ, ସିଡିପିଓ ବିଟୁ ଟୁଡୁ, ସୁପରଭାଇଜର ସୁଷମା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ରଞ୍ଜିତ କୁମାର ସାହୁ, ରବୀନ୍ଦ୍ରନାଥ ମହାନ୍ତ, କର୍ମଚାରୀ ନିର୍ମଳ ମହାନ୍ତ, ମୋରଡ଼ା ଥାନା ଏଏସ୍ଆଇ ନିବେଦିତା ନାୟକ, ଏଏସ୍ଆଇ ମଞ୍ଜୁଲତା ବେହେରା, ୱାର୍ଡ ସଭ୍ୟ ଟିଲକା ମାରାଣ୍ଡି ଆଲୋଚନା ମାଧ୍ୟମରେ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଗ୍ରାମବାସୀଙ୍କ ତରଫରୁ ପାନମାଣି ମୁର୍ମୁ ଅଭିଯୋଗ ଓ ଦାବି ଉପସ୍ଥାପନ କରିଥିଲେ। ଆଦିବାସୀ ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ନିଯୁକ୍ତି ପାଇଥିବା କର୍ମୀ କାର୍ଯ୍ୟ କରିପାରିବେ ନାହିଁ। କର୍ମୀ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ, ଆଦିବାସୀ ଜନଜାତି କଲ୍ୟାଣ ମନ୍ତ୍ରୀ, ଜିଲ୍ଲା ପେସା କମିଟି ସଭାପତି, ବାରିପଦା ଉପଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଦରଖାସ୍ତ ଦେଇଛନ୍ତି। ଏଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପର୍ଯ୍ୟନ୍ତ କବିଡିହି ଅଙ୍ଗନବାଡି କେନ୍ଦ୍ରର କର୍ମୀ ଟିକଲି ମୁର୍ମୁ ବେଲାଝରି କେନ୍ଦ୍ରରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଦିବାସୀ ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ନିଯୁକ୍ତି ପାଇଥିବା କର୍ମୀ ଭାବେ କାର୍ଯ୍ୟ କରିବେ ନାହିଁ। କର୍ମୀ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ, ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ, ଜିଲ୍ଲା ପେସା କମିଟି ସଭାପତି, ବାରିପଦା ଉପଜିଲ୍ଲାପାଳଙ୍କୁ ଗ୍ରାମବାସୀ ଦରଖାସ୍ତ ଦେଇଛନ୍ତି। ଅଙ୍ଗନବାଡି କେନ୍ଦ୍ରର ପାଇଖାନା ମରାମତି ପାଇଁ 45,000 ଟଙ୍କା ଖର୍ଚ୍ଚ କରିବା ପାଇଁ ସିଡିପିଓ ଶ୍ରୀମତୀ ଟୁଡୁ ସରପଞ୍ଚଙ୍କୁ ପରାମର୍ଶ ଦେଇଥିଲେ।